ତନ୍ତ୍ର ଜାଣିନି ମନ୍ତ୍ର ଜାଣିନି ହେଲେ ବି କର ଚଣ୍ଡୀ ପୂଜା। ଆପଣ ଡରିଗଲେ କି? ଡରିବାର କିଛି ନାହିଁ, ଆମର ନୂଆ ହେଉଛି ସର୍ଟ ଫିଲ୍ମ ୟୁଟ୍ୟୁବ ପାଇଁ, ନାଁ ହେଲା ଭୈରବ ଚଣ୍ଡୀ ଚଣ୍ଡିଆ। ବହୁତ ବଢ଼ିଆ ରୋଲ୍ ଅଛି, ଆଉ ପିଲାମାନେ ତ ବହୁତ ବଢ଼ିଆ କାମ କରୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ଷ୍ଟୋରୀ ବାହାରିବ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆପଣ ଦେଖିବେ ଆଉ ଏନ୍ଜୟ କରିବେ। ସୋ ଗାଇଜ୍, ଇଏ ଆମର ଏଇ ପିଲାମାନଙ୍କର ରିକ୍ୱେଷ୍ଟ କଲେ ସରାଙ୍ଗ ଟୁକା ରହିବ, ତ ଦେଖ ଦେଖିବେ ଆପଣ ଏନ୍ଜୟ କରିବେ। ବହୁତ ବଢ଼ିଆ ଷ୍ଟୋରୀ ହେଇଛି, ଷ୍ଟୋରୀ ତାଙ୍କକୁ ଆକ୍ଟିଙ୍ଗ ବହୁତ ବଢ଼ିଆ ହେଇଛି, ପିଲାମାନେ ବି ବହୁତ ବଢ଼ିଆ ମାନେ କାମ କରୁଛନ୍ତି, ଖରାରେ ଝାଳ ପାଳ ଲିଗି ଯାଉଛି ତଥାପି କାମ କରିବାରେ ପିଲାମାନେ ପଶଉନାହାନ୍ତି, ବହୁତ ବଢ଼ିଆ କରୁଛନ୍ତି ପିଲାମାନେ, ବଢ଼ିଆ କରୁଛି। ଗୋଟେ ଚନ୍ଦନ ସାଙ୍ଗଟେ ତାଙ୍କୁ ପଚାରନ୍ତୁ କେମିତି ଲାଗୁଛି, ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଡରିବାର କିଛି ନାହିଁ, ବହୁତ ଭଲ ଜିନିଷ ଶିଖିବାକୁ ଆପଣଙ୍କୁ ମିଳିବ, ଚାମୁଣ୍ଡ ସୋ ଆପଣ ଡରିବେନି, ବହୁତ ବଢ଼ିଆ ଲାଗିବ। ଏପୋ ଆଉ ଟିକେ ଜୁମ୍ଟା ତଳୁ କର, ଚାମୁଣ୍ଡା କରିକି ଚାମୁଣ୍ଡା ନାହିଁ, ହାତ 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 ଯୋଡ଼ି ନିଅ ଚାମୁଣ୍ଡା ନାହିଁ, ମତି ପକାଅ ରଙ୍ଗଟା ସେ କ୍ୟାମେରା ଆଗରେ ଚାମୁଣ୍ଡା, ଆଉ ଟିକେ ଇଆଡ଼େ ଆଣ, ଆହୁରି ହାତ ଇଆଡ଼େ, ଆହୁରି ଆଉଠି ଉପରକୁ, ହଁ ହିନ୍ ନେଇଯିବ ହେଲା, ମତି ପକ ମତି ପକରି ଚାମୁଣ୍ଡା କର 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 ଆକ୍ସନ ଚାମୁଣ୍ଡା ହେ ଭୈରବ ଚଣ୍ଡିଆ, ତୋର ସେଇ ଫାଲତୁ ବକବାଦ କଥାକୁ ବନ୍ଦ କର, ନା ରାମାୟଣ କି ଭାଗବତ କି କହି ଲୋକ ନାହାନ୍ତି ବି ଶୁଣିବା ପାଇଁ, ତମେ ରାମାୟଣ ଆଉ ଭାଗବତ ତୁ ଚାଲ ମୋ ସାଙ୍ଗରେ, ଓ ଏଇଟା ତାହେଲେ ସେଇ ଭୈରବ ଚଣ୍ଡିଆର ଜାଗା, ଏଇଠୁ ତାର ଆରମ୍ଭ ହେଉଛି ବାପରେ, କେବେ ହାତ ଛଡ଼ା ଟୋଟାଲ ହବନି, ମୋ ପାଖାପାଖି ସବୁବେଳେ ରହିବୁ। ୟାକୁ ନେଇ ସେ କାଳିଘାଟରେ ଫୋପାଡ଼ି ଦିଅ, ଆରେ ଏଇଠୁ ହେଇ ଯାକେ ସେ ଚାଲି ଯାଆନ୍ତୁ, ସେ ଲୁଚି ଯାଉ ନଟିଟା, ହେଇଠୁ କଟ କରିଦିଅ। ହସିଦବ ତାପରେ ଆଜକୁ ମୋର 25 ବର୍ଷ ସାଧନାରେ ବିତିଗଲା, ତେଳ ବେତାଳ ଗୁରୁଦେବ ଏଇଠୁ ହେଲା ଭୈରବ ଚଣ୍ଡିଆର ଆଡ଼ା ସଟ୍, କ'ଣ କଲେ ଫେରେ ପହଞ୍ଚିଯିବ। ମୁଁ କେବେ ତ ଏମିତି କରିନି, ଏସବୁ ଚୁଟି ଫୁଟି ସବୁ ଲଗେଇଲା ପରେ ବହୁତ ଜୋରେ ଗରମ ବି ଲାଗୁଛି, ଖରାଦିନେ ଆପଣମାନେ ଜାଣିଥିବେ କେତେ ଗରମ ଲାଗେ। ସରାଙ୍ଗ ଟୁକାରେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ ଆମର ଅଛି ଅରୁଣ କୁମାର ପ୍ରେଜେନ୍ସ, ଏଥିରେ ଡାଇରେକ୍ସନ୍ ଅଛନ୍ତି ଆମର ମିଷ୍ଟର ଗୁଲୁସନ, ଆଉ ଆମର ଅଛନ୍ତି ମେକଅପ୍ରେ ଅଛନ୍ତି ମିଷ୍ଟର ମନୋଜ। ହଁ ବହୁତ ବଢ଼ିଆ ଫିଲ୍ମ ହେଇଛି ବି ଆପଣମାନେ ଦେଖିବେ, କ୍ୟାମେରାମ୍ୟାନ୍ ଆମର ଦିନେଶ ଦିନେଶ କୁମାର, ଏମାନେ ବହୁତ ବଢ଼ିଆ କରିଛନ୍ତି, ଦିନେଶ ବହୁତ ବଢ଼ିଆ କ୍ୟାମେରା କରିଛନ୍ତି।